ପରିସ୍ଥିତିରେ ଅମାନିଆଙ୍କୁ ସବାଡ଼ ପାଇଁ ନୂଆ ଷ୍ଟ୍ରାଟେଜି। କୋଭିଡ ଗାଇଡଲାଇନ୍ ମାନୁନଥିବା ଲୋକଙ୍କୁ ଜଗିବା ଆରମ୍ଭ କରିଛି ପୋଲିସ। ଭୁବନେଶ୍ୱରରେ ବ୍ୟାପକ ଧରପଗଡ଼ ଚାଲିଛି, ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ ହେଉଛି। କୋଭିଡ ଗାଇଡଲାଇନ୍ ମାନୁନଥିବା ଦୋକାନୀ ଓ ମାସ୍କ ପିନ୍ଧୁନଥିବା ଲୋକଙ୍କ ଠାରୁ ଫାଇନ୍ ଆଦାୟ ହେଉଛି। ଟ୍ୱିନ୍ ସିଟିରେ ଅମାନିଆଙ୍କୁ ସାବାଡ଼ ପାଇଁ ଇଏ ହେଉଛି ନୂଆ ଷ୍ଟ୍ରାଟେଜି, ଯାହାକି କୋଭିଡ ଗାଇଡଲାଇନ୍ ଯେଉଁମାନେ ମାନୁନାହାନ୍ତି, ଯେଉଁମାନେ ଠିକ୍ ଭାବେ ମାସ୍କ ପିନ୍ଧୁନାହାନ୍ତି ବା ସାମାଜିକ ଦୂରତା ଯେଉଁମାନେ ବଜାୟ ରଖୁନାହାନ୍ତି, ସେମାନଙ୍କୁ ବର୍ତ୍ତମାନ ପୋଲିସ ଜଗିଛି। ଭୁବନେଶ୍ୱରରେ ଏନେଇ ବ୍ୟାପକ ଧରପଗଡ଼ ଚାଲିଛି, ଅମାନିଆଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। କୋଭିଡ ଗାଇଡଲାଇନ୍ ମାନୁନଥିବା ଦୋକାନୀଙ୍କ କଥା କୁହନ୍ତୁ ବା ଯେଉଁମାନେ ରାସ୍ତାରେ ମଧ୍ୟ ଯାଉଛନ୍ତି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କ କଥା କୁହନ୍ତୁ, ଏଭଳି ଲୋକଙ୍କ ଠାରୁ ବର୍ତ୍ତମାନ ଫାଇନ୍ ଆଦାୟ କରାଯାଉଛି। କାରଣ ସ୍ଥିତି ବର୍ତ୍ତମାନ ଯଦି ଆମେ କହିବା ଗମ୍ଭୀର ରହିଛି, କରୋନା ସଂକ୍ରମଣ ବଢ଼ିବାରେ ଲାଗିଛି, ଦିନକୁ ଦିନ ସଂଖ୍ୟା ବଢ଼ିବାରେ ଲାଗିଛି, ତେଣୁ ଏଭଳି ଭାବେ ନିୟମକୁ କଡ଼ାକଡ଼ି ବର୍ତ୍ତମାନ କରାଯାଇଛି। କୋଭିଡ ଗାଇଡଲାଇନ୍ ରହିଛି ଏବଂ ଯେଉଁମାନେ ଏହି କୋଭିଡ ଗାଇଡଲାଇନ୍କୁ ମାନୁନାହାନ୍ତି, ବଜାରରେ କଥା କୁହନ୍ତୁ, ବଜାରକୁ ଯେଉଁମାନେ ଯାଉଛନ୍ତି ସେମାନେ ସାମାଜିକ ଦୂରତା ରଖୁନାହାନ୍ତି, ତା ସହିତ କିଛି ଲୋକ ମାସ୍କ ପିନ୍ଧୁଥିବା ବେଳେ ଆଉ କିଛି ଲୋକ ମାସ୍କ ପିନ୍ଧୁନାହାନ୍ତି, ଆଉ ଯେଉଁମାନେ ମଧ୍ୟ ପିନ୍ଧୁଛନ୍ତି ସଠିକ୍ ଢଙ୍ଗରେ ଯାହା କୁହାଯାଉଛି ସେଇଭଳି ଭାବେ ସେମାନେ ପିନ୍ଧୁନାହାନ୍ତି, ତେଣୁ ଏଭଳି ଅମାନିଆମାନଙ୍କୁ ବର୍ତ୍ତମାନ ସାବାଡ଼ କରୁଛି ପୋଲିସ, ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ତେଣୁ ଇଏ ବର୍ତ୍ତମାନ ଆପଣ ମଧ୍ୟ ଦୃଶ୍ୟ ଆପଣ ଦେଖୁଛନ୍ତି କିଭଳି ଭାବେ ଚେକିଂ କରାଯାଉଛି। ନିରଜ ପଟ୍ଟନାୟକ ଯୋଡ଼ି ହୋଇଛନ୍ତି ଆମ ସହିତ ସିଧାସଳଖ ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ନିରଜ, ବର୍ତ୍ତମାନ ସ୍ଥିତି ଗମ୍ଭୀର ରହିଛି, ତେଣୁ ଲୋକମାନଙ୍କୁ ଆହୁରି ସଚେତନ ହେବା ଆବଶ୍ୟକ ପଡ଼ୁଛି, କିନ୍ତୁ କିଛି ତ ରହିଛନ୍ତି ଅମାନିଆ ଯେଉଁମାନେ କି ନିୟମ ମାନୁନାହାନ୍ତି ବା ସ୍ଥିତିକୁ ହୁଏତ ସେମାନେ ବୁଝିପାରୁନାହାନ୍ତି, ତେଣୁ ପୋଲିସ ସେମାନଙ୍କ ଉପରେ କଡ଼ା ନଜର ରଖିଛି ଏବଂ ସେମାନଙ୍କ ଠାରୁ ଫାଇନ୍ ଆଦାୟ କରାଯାଉଛି। ଦେଖନ୍ତୁ ପ୍ରିୟଙ୍କା, ବର୍ତ୍ତମାନ ସ୍ଥିତି ଏଭଳି ହୋଇଛି ଯେ ପ୍ରତ୍ୟେକ ଦିନ ଯଦି ଦେଖିବା ଭୁବନେଶ୍ୱର ହେଉ କିମ୍ବା ସାରା ରାଜ୍ୟରେ ହେଉ, ଆସ୍ତେ ଆସ୍ତେ ଏଇ ଯେଉଁ କୋଭିଡ଼ର ଯେଉଁ ଭୟାବହତା ମାଡ଼ି ମାଡ଼ି ଚାଲିଛି, ଏବଂ ଯଦି ଖୋର୍ଦ୍ଧା କଥା ଦେଖିବା, ଖୋର୍ଦ୍ଧା ଜିଲ୍ଲାରେ ବର୍ତ୍ତମାନ 700ରୁ 800 ପ୍ରତ୍ୟେକ ଦିନ ବାହାରୁଛନ୍ତି, ପଜିଟିଭ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ତେଣୁ ଏମାନଙ୍କୁ ରୋକ ଲଗାଇବା ପାଇଁ ଯେଉଁ ନିୟମ ପୋଲିସ ବର୍ତ୍ତମାନ କରିଛି ଏବଂ ରାଜ୍ୟ ପୋଲିସ ପକ୍ଷରୁ ଯେଉଁ ଗାଇଡ଼ଲାଇନ୍ ଜାରି କରାଯାଇଛି ତାକୁ ନେଇ ମୁଁ ସିଧାସଳଖ କହିବି, କ୍ୟାମେରା ପର୍ସନ ଶିବକୁ ଦେଖିବା ପାଇଁ ବର୍ତ୍ତମାନ ପ୍ରତ୍ୟେକ ଛକରେ ବର୍ତ୍ତମାନ ଯେଉଁମାନେ ଅମାନିଆ ଆସୁଛନ୍ତି, ହେଲମେଟ ପିନ୍ଧିଛନ୍ତି କିନ୍ତୁ ମାସ୍କ ବ୍ୟବହାର କରୁନାହାନ୍ତି, ସେମାନଙ୍କ ଠାରୁ ଫାଇନ୍ କଟାହେଉଛି ଏବଂ ବିନା ଦ୍ୱିଧାରେ ସମସ୍ତେ ଫାଇନ୍ ଦେଇ ଯାଉଛନ୍ତି, କିନ୍ତୁ ସେମାନଙ୍କୁ କେବଳ ଗୋଟିଏ ସୂଚନା ରହିବା ଦରକାର, ଏ ଫାଇନ୍ ଦେଇଦେଲେ ସବୁ ସରିଯିବନି। ଫାଇନ୍ ଦେବା ସହିତ ଯେଉଁ ନିଜେ ଯେଉଁ ନିୟମକୁ ପାଳନ କରିବା ସହିତ ଯେଉଁ ଅନ୍ୟମାନେ ଅଛନ୍ତି, ତାଙ୍କର ସ୍ୱଜନ ବର୍ଗ ଅଛନ୍ତି, ତାଙ୍କୁ କିଭଳି ଭାବରେ ଏ ଯେଉଁ କୋଭିଡ଼ର ନିୟମ ମାନିବା ପାଇଁ ଯେଉଁ କହିବା କଥା ସିଏ ଘରେ ବୁଝାଇବା କଥା, ଏବଂ ଅନ୍ୟକୁ କୋଭିଡ଼ ନିୟମ ମାନିବା ପାଇଁ ଯେଉଁ ରହିଛି ସଚେତନତା କରାଇବା, ତାହା କରାଇବା କଥା। ତେଣୁ ଲୋକମାନଙ୍କୁ ଯେତେ ସଚେତନ କରାଇଲେ ମଧ୍ୟ ଯେଉଁ ଅମାନିଆ ଅଛନ୍ତି ସେମାନଙ୍କର ସଂଖ୍ୟା ବଢ଼ି ବଢ଼ି ଚାଲିଛି, କାରଣ ଯଦି ଦେଖିବା ଗତକାଲି ସୁଦ୍ଧା, ଗତକାଲି ଗୋଟିଏ ଦିନରେ ରାଜ୍ୟରେ 7622 ଜଣଙ୍କ ପାଖରୁ ଫାଇନ୍ କଟା ହୋଇଥିଲା, ଯେଉଁଥିରେ କି ଭୁବନେଶ୍ୱର ୟୁପିଟିରେ 2331 ଜଣ ଲୋକ ଏଇ ଫାଇନ୍ ଦେଇଥିଲେ, ଯାହାକି ରେକର୍ଡ ସଂଖ୍ୟକ ଲୋକ ଏଇ ଯେଉଁ ଅମାନିଆ ସେମାନେ ଫାଇନ୍ ନିହାତି ଭାବେ। ନିରୋଧ, କିନ୍ତୁ ଆମେ କିଛି ଦୃଶ୍ୟ ମଧ୍ୟ ଦେଖିଛୁ, କିଛି ଲୋକଙ୍କୁ ଯେତେବେଳେ ପୋଲିସ ଧରୁଛି ମାସ୍କ ପିନ୍ଧୁନାହାନ୍ତି ସେମାନଙ୍କୁ ପୋଲିସ ଧରୁଛି, ତାପରେ ଫାଇନ୍ ମଧ୍ୟ ସେମାନେ ଦେଉଛନ୍ତି, ପୁଣି ସେମାନେ ସେଠାରୁ ଯିବା ପରେ ମଧ୍ୟ ମାସ୍କ ପିନ୍ଧୁନାହାନ୍ତି, କେବଳ ଯେତେବେଳେ ଫାଇନ୍ ଦେଉଛନ୍ତି ପୋଲିସର ନଜରରେ ପଡ଼ୁଛନ୍ତି ସେହି ସମୟରେ ସେମାନେ ପିନ୍ଧୁଛନ୍ତି, ତାପରେ ପୁଣି ସମାନ କାର୍ଯ୍ୟ ସେମାନେ କରୁଛନ୍ତି, ମାସ୍କ ଠିକ୍ ଭାବେ ପିନ୍ଧୁନାହାନ୍ତି, ଏଭଳି ଲୋକମାନଙ୍କୁ କିଭଳି ଭାବେ ରାସ୍ତାକୁ ଅଣାଯାଇପାରିବ ବା ସ୍ଥିତି ସେମାନେ ବୁଝିପାରିବେ, ନିୟନ୍ତ୍ରଣକୁ କିଭଳି ଅଣାଯାଇପାରିବ କରୋନାକୁ, କାରଣ ବର୍ତ୍ତମାନ କରୋନା ଆମେ ଯଦି କହିବା ପିକ୍ରେ ରହିଛି ଏବଂ ଭୁବନେଶ୍ୱର କଥା ଯଦି କହିବା ସଂକ୍ରମଣ ଅଧିକ ବଢ଼ିବାରେ ଲାଗିଛି, ତେଣୁ ପୋଲିସ କେତେ ଜଗିବ, ନିଜେ ନିଜକୁ ଗୋଟେ ସେଲ୍ଫ ମନିଟରିଂର ଏଠି ଆବଶ୍ୟକତା ହୋଇପଡ଼ୁଛି, ନିଜେ ନିଜକୁ ସଚେତନ ହେବା ଆବଶ୍ୟକ ପଡ଼ୁଛି। ଦେଖନ୍ତୁ, ଲୋକଙ୍କୁ ସଚେତନ କରା ସରିଛି, ଲୋକମାନଙ୍କୁ ଗତ ଯେତେବେଳେ କୋଭିଡ଼ ଆରମ୍ଭ ହେଲା ମାର୍ଚ୍ଚ ଏପ୍ରିଲ ମେ ଏଇ 3 ମାସ ବ୍ୟାପକ ଭାବରେ ଲକଡାଉନ
ସଟ୍ଡାଉନ୍ ଏବଂ କର୍ଫ୍ୟୁ ଜାରି କରାଗଲା। ସନ୍ଧ୍ୟା 7ଟାରୁ ସକାଳ 7ଟା ପର୍ଯ୍ୟନ୍ତ ଲୋକମାନଙ୍କୁ ଘରୁ ବାହାରିବାକୁ ମନା କରାଗଲା ଏବଂ ତା ସତ୍ତ୍ୱେ ଲୋକମାନେ ଏଇ ଯେଉଁ ରହିଛି ସମୟ ଆଜି ଯେତେବେଳେ ସେପ୍ଟେମ୍ବର ମାସରେ ଆମେ ପହଞ୍ଚିଛେ ଏବଂ ରାଜଧାନୀ କଥା କହିବା ଯଦି ଯେଉଁ କରୋନାର ଯେଉଁ ପଜିଟିଭ ସଂଖ୍ୟା ହୁଇ ଯେଉଁଭଳିଆ ବଢ଼ି ଚାଲିଛି ୟାକୁ ଯଦି ଚେକ୍ ଦେବାକୁ ପଡ଼ିବ ତାହେଲେ ନିଶ୍ଚିତ ଭାବରେ ଲୋକମାନେ ସଚେତନ ଯେଉଁ ଭୟ ନିହାତି ଭାବେ ବହୁତ ବହୁତ ଧନ୍ୟବାଦ ନିରୋଦ ଆପଣଙ୍କର ସମସ୍ତ ସୂଚନା ପାଇଁ। ନିରୋଦ ପଟ୍ଟନାୟକ ରହିଥିଲେ ଆମ ପ୍ରତିନିଧି ଯିଏ ଆମକୁ ଦୃଶ୍ୟ ଦେଖାଉଥିଲେ ଯେ ବର୍ତ୍ତମାନ କିଭଳି ଭାବେ ଚେକିଂ ଚାଲିଛି।